କରିବା। ମୁଁ ଓଡ଼ିଆ ଭାଷା ଏବଂ ସାହିତ୍ୟର ସମୃଦ୍ଧତାକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ ଏବଂ ପାଳନ କରିବାକୁ ପ୍ରତିଜ୍ଞା କରୁଛି। ଦୈନନ୍ଦିନ ଜୀବନରେ ନିଜ ମାତୃଭାଷା ବ୍ୟବହାର କରି ମୁଁ ଅନ୍ୟମାନଙ୍କୁ ମୋର ଭାଷା ସହ ପରିଚିତ କରାଇବି। କାହାଣୀ କବିତା ଏବଂ ପରମ୍ପରାର ଆଦାନ ପ୍ରଦାନ ମାଧ୍ୟମରେ ମୁଁ ଆମ ରାଜ୍ୟ ତଥା ରାଜ୍ୟ ବାହାରେ ଓଡ଼ିଆ ଭାଷା ସାହିତ୍ୟର ପ୍ରସାର ଏବଂ ପ୍ରଚାରରେ ସହଯୋଗ କରିବି। ବନ୍ଦେ ଉତ୍କଳ ଜନନୀ।